Hi friends, welcome to another new vlogs. Friends, ଆଜି ସକାଳୁ ସକାଳୁ ବ୍ଲଗ୍ସଟି ଆରମ୍ଭ ହେଉଛି ଆକ୍ୱାରିୟମ୍ ପାଖରୁ। ଏହି ମାଛମାନଙ୍କୁ ଦେଖିଲେ ଭାରି ଖୁସି ଲାଗେ। ଆଜି ଦୀପାବଳିରେ ଲଞ୍ଚ ଥିଲା ଭାତ, ଡାଲମା, ପୋଟଳ ଭଜା, ଖଟା, ଏମିତି କିଛି। ତାପରେ ଲଞ୍ଚ ସାରି ଆମେ ଯାଇଥିଲୁ କାଳୀ ମନ୍ଦିର। ଗରାପୁରର ମା ଦକ୍ଷିଣ କାଳୀ ମନ୍ଦିରରେ ଆମେ ଯାଇ ପହଞ୍ଚିଥିଲୁ। ସେଠାରେ ମାଙ୍କର ପୂଜା ଅର୍ଚ୍ଚନା ସାରିବା ପରେ ମାଙ୍କର ଭଲସେ ଦର୍ଶନ କରିଥିଲୁ। ବହୁତ ଶାନ୍ତି ଲାଗିଲା ମାଙ୍କୁ ଦର୍ଶନ ସାରିବା ପରେ। ମାଙ୍କର ଦର୍ଶନ ସାରି, ସେଠାରେ ଭୋଗ ଲଗେଇ ସାରିବା ପରେ ଆମେ କାଳୀ ମନ୍ଦିର ପାଖରେ ଥିବା ଗୋବିନ୍ଦଜୀଉ ମନ୍ଦିରକୁ ମଧ୍ୟ ଯାଇଥିଲୁ। ସେଠାରେ ମା ଗୋବିନ୍ଦଜୀଉ ମନ୍ଦିର ପରିବେଶଟି ବହୁତ ସୁନ୍ଦର। ସେଠାରେ ଆମେ ଯାଇଥିଲୁ ଏବଂ ଭଗବାନଙ୍କୁ ଦର୍ଶନ କରିଥିଲୁ। ମନ୍ଦିରଟି ପୁରା ଫାଙ୍କା ଥିବାରୁ ବହୁତ ସୁନ୍ଦର ଭାବରେ ଆମେ ପ୍ରଭୁଙ୍କୁ ଦର୍ଶନ କରିଥିଲୁ। ପ୍ରଭୁଙ୍କୁ ସେଠାରେ ଦର୍ଶନ କରିସାରିବା ପରେ ଆମେ ବାହାରି ଯାଇଥିଲୁ ଆଉ ଗୋଟେ ମନ୍ଦିର। ସେ ମନ୍ଦିରଟି ହେଉଛି ସମସ୍ତଙ୍କର ପସନ୍ଦ, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। କିନ୍ତୁ ମନ୍ଦିର ଯାଇ ପହଞ୍ଚିବା ପରେ ଆମେ ଦେଖିଲୁ ସେଠାରେ ପହଡ଼ ପଡ଼ିଥିଲା, କାରଣ ପହଡ଼ ଖୋଲିବାର ସମୟ ହୋଇନଥିଲା। ସେଠାରେ ଆମେ ବାହାରେ ଦର୍ଶନ କରିଥିଲୁ ଏବଂ ଘର ପାଇଁ କିଛି ଭୋଗ କିଣିଥିଲୁ, କାରଣ ଘରେ ଆଜି ମଧ୍ୟ ଆମର ପୂଜା ଥିଲା। ତେଣୁକରି ମନ୍ଦିରରୁ କିଛି ଅମଣିଆ ଭୋଗ କିଣିଥିଲୁ ଏବଂ ଘରକୁ ଆସିଥିଲୁ। ଘରେ ଆସି ପହଞ୍ଚି ସାରିବା ପରେ ଆମେ ଘରେ ଝୋଟି ଚିତା ପକାଇଥିଲୁ ଏବଂ ସବୁଆଡ଼େ ଦୀପ ଲଗାଇଥିଲୁ, କ୍ୟାଣ୍ଡେଲ୍ ଲଗାଇଥିଲୁ, ଘରଟିକୁ ଖୁବ୍ ସୁନ୍ଦର ଭାବରେ ସଜେଇଥିଲୁ। ଏପଟେ ନନା ଆକାଶ ଦୀପ ଲଗାଇବାରେ ବ୍ୟସ୍ତ ଥିଲେ। ନନା ଆସି ପହଞ୍ଚି ସାରିବା ପରେ ଆକାଶ ଦୀପଟି ଆଉ ଜଣେ ଛୋଟ ପିଲାଙ୍କ ସହିତ ମିଶିକି ଲଗାଉଥିଲେ। ଦେଖିପାରୁଥିବେ, ନନା ଆକାଶ ଦୀପଟି ଲଗେଇଲେ। ନନା ଆକାଶ ଦୀପ ଲଗେଇ ସାରିବା ପରେ ଆମେ ବହୁତ ବାଣ ଫୁଟେଇଥିଲୁ। ତାପରେ ଆମେ ଯାଇଥିଲୁ ଘରକୁ। ଘରେ ଆଜି ମା ଲକ୍ଷ୍ମୀଙ୍କର ପୂଜା ଥିଲା। ତେଣୁକରି ଘରେ ଆମେ ପୂଜା ସାରି ସାରିବା ପରେ ଆମେ ଡିନର୍ କରିଥିଲୁ। ଡିନର୍ରେ ଥିଲା ପିଠା, ଘୁଗୁନି ତରକାରୀ ଆଉ ଭୋଗ। ଡିନର୍ ସାରି ସାରିବା ପରେ ଆମେ ଫେରିଥିଲୁ ଘରକୁ। ମୋତେ ଇଚ୍ଛା ହେବାରୁ ଟିକେ ସୁପ୍ ପିଇଥିଲି। ସୁପ୍ ପିଇ ସାରିବା ପରେ ଆମେ ଶୋଇଥିଲୁ।